ମିଶନ ଶକ୍ତିର ଏସି ମେମ୍ବରମାନଙ୍କ ସୁରକ୍ଷା ପାଇଁ ବିଡିଓକୁ କଲେ ଦରଖାସ୍ତ ଏବଂ ଏସି ମେମ୍ବରମାନଙ୍କ ଦରମାକୁ ନେଇ ଆସିଲା ଦ୍ୱନ୍ଦ୍ୱ। ଜାଣନ୍ତୁ ଆଜିର ଅପଡେଟ୍। ଯଦି ଲାଇକ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଲାଇକ୍ ଗୋଟେ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ଦେଖନ୍ତୁ, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ାରେ ଦେଖିବାକୁ ମିଳୁଛି ଏପରି ଦୃଶ୍ୟ। ମିଶନ ଶକ୍ତିରେ ଏସି ମେମ୍ବରମାନେ କହୁଛନ୍ତି, ଆମକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି। ଆମକୁ ଆମ ଦାବିକୁ ସହମତ କଲା ପରେ ମଧ୍ୟ ଆମ ଉପରେ କାର୍ଯ୍ୟ କିଛି କରୁନାହାନ୍ତି। କ'ଣ ରହିଛି ଆଜିର ଅପଡେଟ୍, ଜାଣନ୍ତୁ। ଆପଣ ଜାଣିଥିବେ, ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ମହିଳାମାନଙ୍କୁ ସବୁ କାର୍ଯ୍ୟରେ ତଦାରଖ କରୁଥିଲେ। ରାଜ୍ୟ ସରକାର ମଧ୍ୟ ମହିଳାମାନଙ୍କୁ ମୁଖ୍ୟ ଅସ୍ତ୍ର ରୂପେ ଭାବୁଥିଲେ, କିନ୍ତୁ ଏସି ମେମ୍ବରମାନଙ୍କୁ ଏବେ ଅଣଦେଖା କରାଯାଉଛି। ନୂଆ ସରକାର ଆସିଲା ଠାରୁ ଏହିପରି ପରିସ୍ଥିତି ଦେଖାଦେଉଛି ବୋଲି ସମସ୍ତେ ଗର୍ଜି କରି ଅଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ଦରମା ବୃଦ୍ଧି କରିବା ବଦଳରେ ମିଶନ ଶକ୍ତିର ଏସି ମେମ୍ବରମାନଙ୍କ ଦରମା ବନ୍ଦ କରାଯାଉ ବୋଲି କହୁଛନ୍ତି। ସେଥିପାଇଁ 27 ଗୋଟି ଜିଲ୍ଲାର ଏସି ମେମ୍ବରମାନେ ଏକାଠି ହେଇ ଗଣମାଧ୍ୟମ କରି ଆସୁଥିଲେ। ହେଲେ ରାଜ୍ୟ ସରକାର ମଧ୍ୟ ମାନେ ତାଙ୍କ ଦାବିକୁ ସହମତ କରିଥିଲେ, ହେଲେ ଆଜି ଯାଏଁ କାର୍ଯ୍ୟ ଆରମ୍ଭ କରୁନାହାନ୍ତି। ନା ଦରମା ନା ସ୍ଥାୟୀ ନିଯୁକ୍ତି, କିଛି ଏସି ମେମ୍ବରମାନଙ୍କ କଥା ଟୋଟାଲି ବୁଝୁନାହାନ୍ତି। ମାନେ ସେଥିପାଇଁ ଏବେ ନିଜର ସୁରକ୍ଷା ପାଇଁ ବିଡିଓକୁ କରିଛନ୍ତି ଦରଖାସ୍ତ ଏସି ମେମ୍ବରମାନେ। ଦେଖନ୍ତୁ, ଝାରସୁଗୁଡ଼ା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଏହି ସମସ୍ୟା ଦେଖିବାକୁ ମିଳୁଛି। ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ।